ଗୁଡ଼ା କ'ଣ ଥିଲା ତାଙ୍କର। ମୂଲିଆ ଲଗେଇ କାମ କରିଥିବେ। ସେଠି ରାଜା ଭଳିଆ କ'ଣ କହିଲି ତାଙ୍କର ଗୋଟେ କ'ଣ ଥିବ। ଏସବୁ ଜିନିଷକୁ ରକ୍ଷଣାବେକ୍ଷଣର ନିହାତି ଆବଶ୍ୟକତା ଅଛି। ଏସବୁ ଜିନିଷ ଦେଖିବାକୁ ମିଳିବନି ଭାଇ। ଏ ଗଡ୍ ଗିଫ୍ଟ ଆମ ପାଇଁ ଏଇଟା ହେଉଛି ଗଡ୍ ଗିଫ୍ଟ। କିନ୍ତୁ ସେମାନେ ଯେଉଁ କରିଥିଲେ ବୁଝୁଛୁ ନା ଲାଫୁ, ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କ ମାଇଣ୍ଡରେ କ'ଣ ଚାଲିଥିବ ସେଇ ହିସାବରେ ସେ କରିଥିବେ ସବୁ। କ'ଣ ପାଇଁ ମୁଁ କହିପାରିବିନି। ଏ ଜରି ସେ ପାଇଲେ କେଉଁଠି ତଳେ? ଏ ଜରି ଦିଆହେଇଛି ତଳ ଦେହରେ। ଗଢ଼ା ହେଇଛି ତ ଏବେକା ଗଢ଼ା ନୁହେଁ ନା। ଭଗବାନ ଜରି ବାହାରିଥିଲା। ଭଗବାନଙ୍କୁ ଜଣାଥିବ ଏ ବୋତଲ ଯାହା ହେଇଥିବ। ଭାଇ ସେଇ ତ କହୁଛି ରକ୍ଷଣାବେକ୍ଷଣର ଅଭାବ। ଏଠି ଭାଇ କିଙ୍ଗଫିସର ଏଠି ଗଡ଼ୁଛି। ଏଇ ଯିବା କୁରକୁରି ମଦ ଏବେର ଜେନେରେସନ୍ ବୁଝିଲୁ ନା। ସବୁ ଜାଗାକୁ ନଷ୍ଟ କରିବାକୁ ଆମେ ତ ଜାଣିପାରୁନେ ନା। ଆମର ହେଲେ କ'ଣ କହିଲୁ, ଆମେ ଗୋଟେ ପିଢ଼ି ପୂର୍ବର ଏ ଜାଗାର ଐକ୍ୟ ବିଷୟରେ ବହୁତ ଓ ଲଭଲି ପ୍ଲେସ୍ ଭାଇ, ମାଇଣ୍ଡ ବ୍ଲୋଇଂ ଭାଇ। କ'ଣ ଲାଗୁଛି ସତରେ ରିଏଲି ମାନେ ପଇସା ଅସୁଲ ହେଇଗଲା ଏତିକି ବାଟରେ ଆସିବା।